ସେ ଝିଅ ଆମେ ସବୁଦିନ ଦିଗ ପଣ୍ଡରେ ତାକୁ ଦେଖୁଥିବାର, ଝିଅ ପ୍ଲସ୍ ଥ୍ରୀ ଫାଇନାଲ ଭଲ ଝିଅ, ପୁଅ କେବେ ସେ ଚାହିଁବନି, ସେ ପୁଅମାନେ 15-20 ଦିନ ହେଲା ତା ପୂର୍ବରୁ ଆଗ ଲାଗିଛନ୍ତି, ସେମାନେ ତା ପଛରେ ପଛରେ ଲାଗିଛନ୍ତି। ସେ ନଦୀ ଯେତେବେଳେ ଗଲେ ଗାଧୋଇ ମା' ସହିତ, ମା' ବିଲରେ କୁଡ଼ି ରହିଲା ସମୟରେ ଆସି ସେ ଯେତେବେଳେ କପଡ଼ା କାଚି ଗଲା ସେ ସମୟରେ ଏମାନେ ତାକୁ ସଜ ପଡ଼ିଲା, ଏମାନେ ଆସିକି ନଦୀରେ ତାକୁ ଅତ୍ୟାଚାର କରୁଛନ୍ତି, ବଳାତ୍କାର କରୁଛନ୍ତି। ଆଉ ଝିଅ ବର୍ତ୍ତମାନ କିଛି ନାହିଁ, ପୁରା ନିରୀହ ଝିଅ, ଏ ଝିଅର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା।